ମୋ ନାଁ ମନୋରଞ୍ଜନ ମିଶ୍ର, ବାଲେଶ୍ୱର ଜିଲ୍ଲା ସିମୁଳିଆ ମାର୍କଣ। ଏଇ ଯୋଉ ପ୍ରଜାପତି ତ ଆଜ୍ଞା ମୁଁ ବହୁତ ଦେଖିଛି, କିନ୍ତୁ ଏମିତି ପ୍ରକାରର ବିରଳ ପ୍ରକାରର ପ୍ରଜାପତି କେବେ ଦେଖିନାହିଁ। ସ୍ୱୟଂ ଜଗନ୍ନାଥଙ୍କର ଚିହ୍ନ, ବର୍ଣ୍ଣ, ତାଙ୍କର ରୂପ ସହିତ ଏ ପ୍ରଜାପତି ମୋ ଘରେ ବିରାଜ କରିଛନ୍ତି। ତ ବିରାଜ, ସେ ବିରାଜ କରିବା ଦ୍ୱାରା ମୁଁ ବହୁତ ଅତ୍ୟନ୍ତ ଖୁସି ଅଛି। ତେଣୁ ଜଗନ୍ନାଥଙ୍କର ସ୍ୱରୂପ ଦେଖି ମୁଁ ବହୁତ ଆନନ୍ଦିତ। ସେ ଆନନ୍ଦରେ ମୁଁ ଜଗନ୍ନାଥଙ୍କୁ ଟିକେ ଭକ୍ତି ଭାବରେ ମୋର ସକ୍ଷମ ଅନୁସାରେ ତାଙ୍କୁ ଟିକେ ପୂଜା ଆଳତି ଦେଲି। ସନ୍ଧ୍ୟା ସମୟରେ ଯେତେବେଳେ ମୋ ମିସେସ୍ ସନ୍ଧ୍ୟା ଦେଉଥିଲେ, ସନ୍ଧ୍ୟା ଦେଇ, ସନ୍ଧ୍ୟା ଦେବା ସମୟରେ ସେ ଅଚାନକ ଘର ଭିତରକୁ ଆସିଲେ। ଗୋଟେ ଆବାଜ କରିକି ଆସିଲେ। ତାଙ୍କ ଆବାଜ ଗୋଟେ ଅଲଗା ଟାଇପ୍ର ଥିଲା। ତ ସିଏ ଆସିକି ସାଙ୍ଗେ ସାଙ୍ଗେ ତାଙ୍କରି ଦେହ ଉପରେ ବସିଗଲେ, ଆଉ ଉଡ଼ିକି ଗଲେ ନାହିଁ। ଯେହେତୁ ଗଲେ ନାହିଁ, ଦେଖିଲା ବେଳକୁ ଇ ଜଗନ୍ନାଥଙ୍କ ରୂପଧାରୀ ପ୍ରଜାପତିକି ଦେଖି ତାଙ୍କୁ ସେଇ ମାନେ ମନରେ ଗୋଟେ ଆନନ୍ଦିତ ଭାବ ଆସିଲା। ତ ତାଙ୍କ ପାଇଁ ଆମେ ପୂଜା ଅର୍ଚ୍ଚନା କଲୁ। ପ୍ରଥମେ ଯେତେବେଳେ ଆସିକି ଉଡ଼ିକି ବସିଲେ ତ ଡରି ଯାଇଥିବେ? ହଁ, ନିଶ୍ଚିତ ଭାବରେ ଟିକେ ଡର ହେଇଥିଲା। ତାପରେ ତାଙ୍କ ରୂପ ଦେଖି ସାରିଲା ପରେ ଡର ଚାଲିଗଲା। ପ୍ରଭୁ ତ କେଉଁ ରୂପରେ କେତେବେଳେ କାହା ପାଖକୁ ଆସନ୍ତି ନା। ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ଜଗନ୍ନାଥ ହେଲେ ମୋ ଆରାଧ୍ୟ ଦେବତା। ତେଣୁ ଜଗନ୍ନାଥଙ୍କୁ ସବୁବେଳେ ଦେଖେ। ମୁଁ ସବୁବେଳେ ମନେ ମନେ ଚିନ୍ତା କରେ ଜଗନ୍ନାଥଙ୍କ ଟିକେ ସ୍ୱରୂପ ଦେଖିବା ପାଇଁ। ମୁଁ ଜାଣିଛି, ଯଦି ଜଗନ୍ନାଥ ଶାସ୍ତ୍ରରେ ପଢ଼ିଥିଲେ, ଜଗନ୍ନାଥ ଯଦି ମୀନ ରୂପ ଧରି ସଂସାରକୁ ରକ୍ଷା କରିଥିଲେ, ତ ଜଗନ୍ନାଥ କେଉଁ ରୂପରେ ବି ଆସିପାରିବେ। ଜଗନ୍ନାଥ ଯଦି ଖମ୍ବ ଭିତରୁ ବାହାରି ଆପଣଙ୍କର ପ୍ରହ୍ଲାଦଙ୍କର କଥାରେ ହିରଣ୍ୟକଶିପୁ ଦମନ କରିଥିଲେ, ତ ଜଗନ୍ନାଥ ପ୍ରଜାପତି ରୂପରେ ବି ଆସିପାରନ୍ତି। ତେଣୁ ମୁଁ ଭାବିନେଲି ଯେ ନିଶ୍ଚିତ ଭାବରେ ମୋ ଗୋବିନ୍ଦ। ମୁଁ ଜଗନ୍ନାଥଙ୍କୁ ନୁହେଁ, ଗୋବିନ୍ଦ ନାମରେ ତାଙ୍କୁ ଧରେ। ସେ ତ ଅନନ୍ତ କୋଟି ନାମ ତାଙ୍କର। ତାଙ୍କ ଭିତରେ ମୁଁ ଗୋବିନ୍ଦ ନାମକୁ ତାକୁ ଭଲ ପାଏ, ସବୁବେଳେ ଭଜେ ମଧ୍ୟ।